ହ୍ୟାଲୋ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଏମ୍ ଏମ୍ ଟ୍ୟୁସନ୍ର ଯେଉଁ ରେଜଲ୍ଟ ଏ ବର୍ଷ ଆମର ହେଇଛି, 2025 ମସିହାରେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେଇଥିଲା କ୍ଲାସ୍ 10ରେ, ସେଥିରେ ଯେଉଁ ଫଳାଫଳ ବାହାରିଛି, ଆପଣ ଜାଣିଥିବେ, ଗତକାଲି ତା'ର ଫଳାଫଳ ବାହାରିଛି। ଏମ୍ ଏମ୍ ଟ୍ୟୁସନ୍ ଗୋଲଘରେ ଯେଉଁ ଆମର ପାଢ଼ୀ ସାର୍ଙ୍କ ତତ୍ତ୍ୱାବଧାନରେ ଚାଲିଛି, ଆମର 16 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଆଠ ଜଣ ପିଲା ଆମର 400 ଉପରକୁ ରଖିଛନ୍ତି। ଆଠ ଜଣ ପିଲା, ସବୁଠୁ ହାଏଷ୍ଟ ଉଠିଛି ଆମର 495। ଯିଏ ପ୍ରକାଶ ଦାସ ବୋଲି ପିଲା, ସେ ସବୁଠୁ 495 ହାଏଷ୍ଟ ରଖିଛି। ବାକି ସବୁ 420, 32 ଏବଂ 360 ତଳକୁ। ଯାହା ହଉ, 230 32ରେ କୌଣସି ଜଣେ ପିଲା ନାହିଁ। କେବଳ 15ଟା ପିଲାରୁ ଜଣେ ପିଲା 272 ରଖିଛି। ବାକି ସମସ୍ତ ପିଲା ସୁନ୍ଦର ରେଜଲ୍ଟ କରିଛନ୍ତି। ଆଉ ଖାଲି ଏଇ ବର୍ଷ ନୁହେଁ, ପ୍ରତିବର୍ଷ 100% ଆମର ରେଜଲ୍ଟ ହୁଏ। ଯେତିକି ପିଲା ପରୀକ୍ଷା ଦିଅନ୍ତି, ପ୍ରତ୍ୟେକ ପିଲା ପାସ୍ କରନ୍ତି। ଆଜି 15 ବର୍ଷ ହେଲା କୌଣସି ରେକର୍ଡ଼ ଅଛି, କେହି ଜଣେ ବି କହିପାରିବ ନାହିଁ ଯେ ଏଇ ଏମ୍ ଏମ୍ କୋଚିଂରେ ପଢ଼ି ଜଣେ ପିଲା ମେଟ୍ରିକ୍ ଫେଲ୍ ହେଇଛି। ସବୁଠୁ ଗୌରବ ବିଷୟ। ତେଣୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କ ପିଲା ସଂଯୋଗରେ ଯଦି ଏଇଭଳି କିଛି ସୁଯୋଗ ଆସୁଥିବ, ଆଉ ସବୁଠୁ ଗୁରୁତ୍ୱର କଥା ହେଲା, ଯେତେ ଫେଲ୍ ପିଲା ହେଲେ ବି ମୁଁ ତାକୁ ପାସ୍ କରିଦେବି, ଇଏ ମୁଁ ସିଓରିଟି ଦେଉଛି ଆପଣମାନଙ୍କୁ। ଯଦି କୌଣସି ଦୁର୍ବଳିଆ ପିଲା ପାସ୍ କରିପାରୁନାହିଁ, ମୁଁ ତାକୁ ପାସ୍ କରିଦେବି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣମାନେ ଆସନ୍ତୁ, ମୋ ନାଁ ପଚାରି ଗୋଲଘରେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦେଖିବେ ନିଶ୍ଚୟ, ଯଦି ବା ପିଲା ଫେଲ୍ ହେଇ ଚାଲିଥିବ 2 ବର୍ଷ, 3 ବର୍ଷ, 4 ବର୍ଷ, କିଛି କଥା ନାହିଁ, ଥରେ ମାତ୍ରକୁ ପାସ୍ କରିଦେବି। ଇଏ ମୋର ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ରହିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ ଆଉ ଆଶୀର୍ବାଦ ଦେବେ।